ସବୁ ସାରିଦେଲେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। କରୋନା ବେଳେ ଦେଖାଇଲେ ନିଜର ପତିଆରା, ଆଉ ଲୋକଙ୍କୁ ମେଳି କରି କରିଲେ ଉଦ୍ଘାଟନ, ଆଉ ବାଇଁ ବାଇଁ କରିଦେଲେ ସରକାରୀ ନିୟମକୁ, ଆଉ ଖୋଲାଖୋଲି ଉଲ୍ଲଂଘନ କଲେ କୋଭିଡ କଟକଣାକୁ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଶହ ଶହ ଲୋକଙ୍କୁ ଏକାଠି କରି ଉଦ୍ଘାଟନ କରୁଛନ୍ତି ଅତାବିରାର ବିଜେଡି ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଗୋଟିଏ ପଟେ ସପ୍ତାହତ ସଟ୍ଡାଉନରେ ରାସ୍ତାଘାଟ ଖାଁ ଖାଁ, ଆଉ ଗୋଟିଏ ପଟେ ବିଧାୟିକା ରାଜନୈତିକ କାର୍ଯ୍ୟକ୍ରମ କରି ଲୋକଙ୍କ ମେଳି କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଭେଡେନ୍ ବ୍ଲକରେ ଗାଁମାନଙ୍କରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାହାନାରେ ଶତାଧିକ ଲୋକଙ୍କ ମେଳି କରିଛନ୍ତି। ଧୁଆପାଲି, ଅଇଲାପାଲି ଗ୍ରାମ ପଞ୍ଚାୟତ, ହାତୀପାଲି ଗାଁମାନଙ୍କରେ ସୋଲାର ପ୍ଲାଣ୍ଟ ଉଦ୍ଘାଟନ ବାହାନାରେ ହଜାର ହଜାର ଲୋକ ଭିଡ଼ କରି କୋଭିଡ କଟକଣାକୁ ଉଲ୍ଲଂଘନ କରିଛନ୍ତି। ଏପରିକି ସେହି ବ୍ଲକ ରେଶମ କେନାଲ ରାସ୍ତାର ଉନ୍ନତିକରଣ ପାଇଁ ଭୂମି ପୂଜା କରି ଲୋକଙ୍କ ଗହଳି କରିଛନ୍ତି ବିଧାୟିକା। ଗତ 21 ତାରିଖରେ ବରଗଡ଼ ଜିଲ୍ଲାପାଳ କୋଭିଡ ସଂକ୍ରମଣ ଯୋଗୁଁ ଜିଲ୍ଲାରେ କୌଣସି ଧାର୍ମିକ ସଭା ବା ରାଜନୈତିକ ସଭା ବା କୌଣସି ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ବାରଣ କରିଛନ୍ତି, ଆଉ ସରକାରଙ୍କର ଏହି ନୋଟିସ ଉପରେ ନଜର ପକାନ୍ତୁ। ହେଲେ ଏଠି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ନିଜେ ଏସବୁ ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି। ଆଜି ସପ୍ତାହତ ସଟ୍ଡାଉନ୍ ଥିଲେ ମଧ୍ୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସେସବୁକୁ ଖାତିର ନ କରି ଏଭଳି କୋଭିଡ ନିୟମକୁ ଉଲ୍ଲଂଘନ କରି କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି, ବିଜେଡି ବିଧାୟିକା କ'ଣ ଆଇନର ଉର୍ଦ୍ଧ୍ୱରେ? କାହା ଅନୁମତିରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏତେ ସଂଖ୍ୟାରେ ଲୋକଙ୍କୁ ମେଳି କଲେ? ହଜାର ହଜାର ଲୋକ ଉପସ୍ଥିତ ଥିବା ବେଳେ ପୋଲିସ ପ୍ରଶାସନ ଜାଣିପାରିଲାନି କେମିତି? ଜିଲ୍ଲା ପ୍ରଶାସନ ଏବେ ବିଧାୟିକାଙ୍କ ବିରୋଧରେ ଆକ୍ସନ ନେବ ତ? ଆଉ ଆଇନ ସବୁବେଳେ ତା ବାଟରେ ଯିବା କଥା କହୁଥିବା ସରକାର ଏବେ ଆଇନକୁ ଠିକ ବାଟରେ ନେବେ ତ? ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।